ଏଇଟା କମ୍ ବଟା ଚାଲିଛି ଅଦା ରସୁଣ ବଟା ହେଉଛି କଙ୍କଡ଼ା ତରକାରୀ ହେବ। ଆଜି କଙ୍କଡ଼ା ତରକାରୀ ହେବ ନା? ଅଦା ରସୁଣ ଛେଚା ଛେଚା ଦେଲେ ଭଲ ଲାଗିବ। ହଁ ଅଦା ରସୁଣ ଛେଚା ହେଲେ ଭଲ ଲାଗିବ। ଆଜି କଙ୍କଡ଼ା ତରକାରୀ ହେବ। ଏଠି ଭାତ ବସିଛି, ଆମର ଚୁଲିରେ ଆଜି ରୋଷେଇ ହେବ। ଚୁଲିରେ ଭାତ ବି ବସିଛି ଦେଖନ୍ତୁ। ତରକାରୀ ହେବ, ଭଜା ହେବ, କୋବି ଆଳୁ ଡାଲି ହେଉଛି ଆଜି କଙ୍କଡ଼ା ହେବ। ମାଛ ଚିକେନ୍ ତ ହେଉଛି, ଆଜି କଙ୍କଡ଼ା ହେବ ନା? କଙ୍କଡ଼ା ହେବ। ହଉ ଆଗକୁ ଦେଖିବା କେମିତି କଙ୍କଡ଼ା ତରକାରୀ ହେଉଛି, କ'ଣ କ'ଣ ପ୍ରୋସିଜିଅର୍ ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଝିଅନ୍ତା କଙ୍କଡ଼ା ଗୁଡ଼ି ଗୁଡ଼ି ପଳେଇ ଯାଉଛି ବା, ଗୁଡ଼ି ଗୁଡ଼ି ପଳେଇ ଯାଉଛି। ତଥାପି ସେ ଚାଲିବ। କ'ଣ କହୁଛି ଗୁଗୁଲି? ଗୁଗୁଲି ଗୁଗୁଲି ଏଠି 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 ଗୁଗୁଲି ଏଠି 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 କ'ଣ କହୁଛ? କ'ଣ କହୁଛ ଟୁଡୁଲି? କ'ଣ କହୁଛ? କ'ଣ କହୁଛ? କ'ଣ ଦେଖୁଛୁ ଯେ? ତେଲ ପଡ଼ିଗଲା ନା? ତେଲ ପଡ଼ିଗଲା, ତେଲ ପଡ଼ିଗଲା। ତେଲ ଗରମ ହେଲେ ପିଆଜ ପଡ଼ିବ ନା ବୋଉ? ତେଲ ଗରମ ହେଇନି ଏପର୍ଯ୍ୟନ୍ତ। କଙ୍କଡ଼ାଟା ପଡ଼ିଗଲା ଏବେ ଭଜା ହେବା ପାଇଁ। ତାର ଆଇଁଷିଣିଆ ସ୍ମେଲ୍ଟା ଟିକେ ଯିବା ପାଇଁ କଙ୍କଡ଼ାଟା ଭଜା ହେଉଛି। ଭଜା ହେଲେ ତା ଟେଷ୍ଟଟା ଭଲ ଲାଗିବ ଆଉ। କଞ୍ଚା ବି କରିପାରିବେ ଆପଣ। କଙ୍କଡ଼ାଟା ହେଇଗଲା, ଭଜା ହେଇଗଲା, କେମିତି ରେଡ଼୍ ରେଡ଼୍ ହେଇଯାଇଛି ଦେଖନ୍ତୁ। ତାପରେ ଏବେ କଡ଼ା ହେବ। କଡ଼ା ଚାଲିଛି। କଡ଼ା ହେଇସାରିଲା ପରେ ଏଥିରେ ପିଆଜ ଟିକେ ପଡ଼ିବ। ପକା ପିଆଜଟା ପଡ଼ିଗଲା ଭଜା ହେବା ପାଇଁ। ଆଖିରେ ବାପା ଗଲେ ଆଖିରେ ଏଇଟା ଧୂଆଁଟା ଖାଲି ପଶିଯାଉଛି। ଚୁଲି ରୋଷେଇ କରିବା ମାନେ ଧୂଆଁଟା ଖାଲି ପଶିଯିବ ଆଖିରେ। ଏଇଟା ଆମ ବାରିରେ ଏଇଟା ରୋଷେଇ ହେଉଛି। ସଦାବେଳେ ଏଇଠି ହିଁ ରୋଷେଇ ହୁଏ। ଆପଣମାନେ ରିଲ୍ ଦେଖିଥିବେ, ରିଲ୍ରେ ଏଇଠି ହିଁ ପଡ଼େ ରୋଷେଇଟା ଟେଷ୍ଟ। ଶିଳ ବଟା ଚୁଲିରେ କରିବା ଏଇଟା ଟେଷ୍ଟ। ହଁ ପିଆଜଟା ଟିକେ ଡାର୍କ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ଯେମିତି ନର୍ମାଲ୍ ମସଲା। କଙ୍କଡ଼ାରେ ବେଶୀ କିଛି ମସଲାର ଆବଶ୍ୟକତା ନାହିଁ ନା? ଗୋଟା ମସଲା ବି ଆପଣ ନ ପକାଇଲେ ଚଳିବ, କାହିଁକିନା କଙ୍କଡ଼ାର ଯେଉଁ ସ୍ମେଲ୍ଟା ଯେତେବେଳେ ତରକାରୀରେ ପଡ଼ିବ ସେ ଆହୁରି ଜବରଦସ୍ତ ଲାଗିବ। ଅଦା ରସୁଣ ପଡ଼ିଯାଇଛି। ଏବେ ଅଦା ରସୁଣଟା ପଡ଼ିଯାଇଛି। ଏବେ ଅଦା ରସୁଣ କିଛି ସମୟ କଷା ହେବ ନା? ଭଲ ଟିକେ କଷା ହେଇଗଲା ପରେ ମସଲା ଗୁଣ୍ଡ ସବୁ ପଡ଼ିବ। ଟିକେ କ'ଣ କହିଦେଲୁ? କ'ଣ କହିଦେ ଟିକେ କ୍ୟାମେରାକୁ? କ'ଣ କହିଦେଲୁ? କହିଦେ। ତୋ ନାଁ କ'ଣ? ତୋ ନାଁ କ'ଣ କହ? ଗାଁ କ'ଣ କହ? ସବୁ କହ। କ'ଣ ବୋଉ ଏଥିରେ କ'ଣ ପଡ଼ିଲା? ଜିରା ପାଉଡର, ଧନିଆ ପାଉଡର, ଆଉ କାଶ୍ମୀରୀ ଲାଲ ଚିନି, ଲଙ୍କା ଗୁଣ୍ଡ, ଆଉ ଡାଲଚିନି, ଗୁଜୁରାତି, ଏଇ ଯେଉଁ ମସଲା, ଗରମ ମସଲା। କଲର୍ଟା ବଢ଼ିଆ ହେଇଯାଇଛି ପୁରା ଏକଦମ। ମସଲା କଷା ହେଲା ପରେ ଆହୁରି ବଢ଼ିଆ ହେଇଯିବ। ଦେଖନ୍ତୁ ଏଠି ବହୁତ ଏଇନେ ଯାଇଛି ଘରକୁ ଭିତରକୁ, ଟିକେ କଷି ଦେଉଛି ଆଉ ବଢ଼ିଆ କଲର୍ ଆସୁଛି। ବୋଉ ଆମର ଏଠି କଙ୍କଡ଼ାଟା ପକାଇ ଦେଇଛନ୍ତି। କଙ୍କଡ଼ା କଷା ହେଉଛି ନା? କଙ୍କଡ଼ା କଷା ହେଲାଣି। ଧୀରେ ଧୀରେ କଙ୍କଡ଼ାଟା ମସଲା ସହିତ କଷା ହେଲେ ମସଲା ଫ୍ଲେଭରଟା ତା ଦେହରେ ଯିବ। ୟା ପରେ କ'ଣ ପଡ଼ିବ? ଏପରେ ଆଳୁ ପଡ଼ିବ ନା? ଆଳୁ ଟିକେ କଷିବା।
ଗୋଟେ ଆଳୁ ପଡ଼ିଗଲା। ଆଳୁ ପଡ଼ିକି ପୁଣି ଗୋଟେ କଷା ହେବ। ବହୁତ ସମୟ କଷା ହେବ ଏଇନା ନା। ଯେତେ କଷିବ ତାର ସେତେ ଟେଷ୍ଟ ଆସିବ। ଯେତେ କଷା ହେବ ସେତେ ଟେଷ୍ଟ ଆସିବ। ଟିକେ ଟାଇମ୍ ଲାଗିବ ଆଉ। ସବୁ ତ ଟାଇମ୍ ଦରକାର। ଟାଇମ୍ ଲାଗେଗା, ଟାଇମ୍ ଲାଗେଗା। କଥା ଶୁଭୁଛି କି? ପାଣି ପଡ଼ିଗଲା। ତାପରେ ଲୁଣ ପକେଇବା। ପାଣି ପଡ଼ିଗଲା। ଟିକେ ଘାଣ୍ଟି ଦେ, ଭଲ ଘାଣ୍ଟି ଦେ। ଯଦି ସିଝିବ ନା, ଆଳୁ ସିଝିବ, କଙ୍କଡ଼ା ଟିକେ ସିଝିବ, ପାଣି ଟିକେ ଦିଆହେଲେ ସେ ସିଝିବ। ଲୁଣ ପକେଇବା। ଲୁଣ ଟିକେ ପକେଇଦିଅ। ଲୁଣ ପଡ଼ିଗଲା। ତାକୁ ଘୋଡ଼େଇ ଦେବା। କମ୍ ସେ କମ୍ 15-20 ମିନିଟ୍ ବସିବ, ଫୁଟିବ। 15-20 ମିନିଟ୍ ପରେ ଯାଇକି ଖୋଲିକି ଆପଣଙ୍କୁ ଦେଖେଇବି। ବାଟିକି ଚଟଣି କରିଦେବା। ଧନିଆ ପତ୍ର ବଛା ହେଉଛି ଏବେ ଆମର ପଡ଼ିବ ଏଥିରେ, ତରକାରୀରେ ପଡ଼ିବ। ଘାସ ଅଛି ଏଥିରେ ବହୁତ ନା, ବଛା ହେଉଛି। ତରକାରୀ ତା ପ୍ରୋସେସ୍ରେ ଅଛି। ଏଇ କ'ଣ କରୁଛୁ ତାଙ୍କ ଘରେ? ତାଙ୍କ ଘରେ କ'ଣ କରୁଛୁ? କ'ଣ କରୁଛୁ ତାଙ୍କ ଘରେ? ସେ ଯିଏ ମେଡ଼ିସିନ ଖାଇବ ଏମିତି ଅନେଇବ। ବାପା ଖାଇଲେ ଏମିତି ଅନେଇବ, ବୋଉ ଖାଇଲେ ଏମିତି ଅନେଇବ, ମୁଁ ଖାଇଲେ ଏମିତି ଅନେଇବ। ମେଡ଼ିସିନଟା ତାର ଫେମସ୍। ମେଡ଼ିସିନ ଇଏରେ ଥିଲା ତ, ସେଇଥିପାଇଁ କି ମେଡ଼ିସିନ ଫେମସ୍। ମା ছিল ତ, ଏଠି ଦେଖୁନୁ, ଏଠି ସିଆଡ଼େ କ'ଣ ମେଡ଼ିସିନ ସିଆଡ଼େ କାହିଁ ଯାଇଛୁ? ଯା ତାଙ୍କ ଘର ହେଇଯା, ଯା ଟାଟା ଟାଟା ଟାଟା, ଏଇ ଟାଟା। ଏ ତୁ କ'ଣ କରୁଛୁ? କ'ଣ କରୁଛୁ? ପୁରା ଘର ଅସନା ହେଇଛି, ସବୁ ପୋଛାପୋଛି ଚାଲିଛି ଆମର। କ୍ରିସମାସରେ ମୋତେ କ'ଣ ଗିଫ୍ଟ ଦେବୁ? କ'ଣ ଦେବୁ? କ'ଣ ଦେବୁ କହୁନୁ? ଗରିବ ଲୋକ। ହଉ ସବୁ ସଫା ହେଉଛି। ଏଇଟା ଏମିତି ବୁଲେଇକି ରହ, ବୁଲା। ଏଇଟା ରଖ, ଏଇଟା ତାପରେ ଏଇଟା ପଡ଼ିବନି। ତା ତଳେ ରଖ ସେଇଟା। ହଁ, ଏଇଟା ତା ଉପରେ ସିଧା କରି ରଖିଦେ, ସିଧା କରି ରଖିଦେ। ତରକାରୀ ପୁରା ଅଲମୋଷ୍ଟ ରେଡ଼ି। ତରକାରୀଟା ଓହ୍ଲିଆ ହେଇଗଲା। ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି। ଦେଖନ୍ତୁ, ଆଉ ଟିକେ ରହିଗଲା ପରେ, ବସିଗଲା ପରେ ମସଲାଟା ବହୁତ ଭଲ ଲାଗିବ। ଧନିଆ ପତ୍ର ପକାଇ ଦେଇଛି। ଖାଇବା ରେଡ଼ି ହେଇଗଲା ଆମର। ଏଇଟା କଙ୍କଡ଼ା ମୁଁ ତ ଖାଇବିନି, ଖାଲି କଙ୍କଡ଼ା ଝୋଳ। ଆଉ ଏଇଟା ଗୋଟେ ଚିକେନ୍ ବଟର୍ ମସଲାଟେ। ଆଉ ଏଇଟା ଭଜା ଆଉ ଭାତ। ଏଇଟା ଆମର ଖାଇବା ଆଜିର। ଆଉ ଏଇ ଗରମ ଭାତକୁ କଙ୍କଡ଼ା ପୁରା ଉଡ଼ିବ ଝୋଳ ଆଉ।